ହ୍ୟାଲୋ ହାଏ, ନମସ୍କାର। ମୁଁ ସରୋଜ, ଆପଣମାନଙ୍କୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ କି ଡାଇରେକ୍ଟ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଏକ ସୁନ୍ଦର ଯାତ୍ରା ଡାଇଲଗ୍ ସହ ଗୋଟେ ଭଲ କ୍ୟାରେକ୍ଟର ନେଇକି ଆସିଛୁ। ଆପଣ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ବାଟୁ ଆସିବା ସମୟ ହେଇଗଲାଣି। ମୁଁ ଯା, ମୋର କିଛି କାମ ସାରିଦେଲେ ଆମେ ଆସିଲେ ଦି ଭାଇ ଯାକ ଏକାଠି ଖାଇବୁ। ଭାଇ, ଭାଇ, ଏ ଭାଇ, ଭାଇ। ହଁ, ଆଇଲଣି କିରେ? ଯାଉ, ଯାଉଛି। ହଁ, ଟିକେ ଶୀଘ୍ର ଆସିଲୁ ଆ। ଆରେ, ତୁ ଆଇଲଣି? କଣ ଆଜି ଏତେ ବଡ ଖୁସି ଜଣା ପଡୁଛୁ? ନାଇଁ, କଥା କଣ କି ଭାଇ, ଆଜି ଆମ ପୁରୁଣା ଗାଁକୁ ଯାଇଥିଲି ଆଉ ଆମ ଗାଁ ଛକରେ ଦଳେଇ ପିସା, ରଘୁ ମଉସା ହଁ, ସମସ୍ତଙ୍କ ସହ ଭେଟ ହେଲା। ଆଉ ସେମାନେ ଆରେ, ଦଳେଇ ମଉସା କଣ କହିଲେ? ଗାଁକୁ ଯାଇଥିଲୁ ଆଜି, କଣ କହିଲେ ଦଳେଇ ମଉସା? ହଁ ଭାଇ, ତିନା ମଉସା, ଦଳେଇ ମଉସା ଆଉ ନୀତି ପିସା, ଏମିତିକି ହାଡୁ ଭାଇ ମଧ୍ୟ, ସମସ୍ତଙ୍କ ମୋର ସେଇ ଗୋଟିଏ କଥା, ଖାଲି ବାପା, ବାପା, ବାପା। ସତରେ କଣ ବାପା ଆମର ଏତେ ଭଲ ମଣିଷଟିଏ ଥିଲେ? ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତୋ ବାପା ଆମ ଗାଁରେ ମଣିଷ ପରେ ମଣିଷଟିଏ ଥିଲେ। ଆରେ ହଁ, ସେମାନେ ଯାହା କହୁଛନ୍ତି ସବୁ ଠିକ କଥା। ଆଜି ଗାଁରେ ଯାହା ସବୁ ହେଇଛି, ସ୍କୁଲ, ପୋଖରୀ, ମନ୍ଦିର, ସବୁ ଆମ ବାପାଙ୍କ ଇଚ୍ଛାରେ ହେଇଛି। ଭାଇ, ଆମ ବାପା ଯଦି ଆଜି ଘରକୁ ଫେରନ୍ତି, ମୁଁ ତାଙ୍କୁ ମୁଣ୍ଡରେ ବସେଇ ବୁଲନ୍ତି ଆଉ ଠାକୁରଙ୍କ ପରି ମୁଁ ପୂଜା କରନ୍ତି। ଆଉ ହଁ, ନିତି ସଞ୍ଜ ସକାଳେ ମୁଁ ତାଙ୍କ ପାଦ ଧୂଳି ନିଅନ୍ତି। ଏ ଭାଇ। ଏମିତି ଭାଗ୍ୟ ତାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନାଇଁ ଭାଇ, ନାଇଁ, ତୋ କାନ୍ଦ ଦେଖିଲେ ମୁଁ ଜମା ସହିପାରିବିନି। ଭାଇ, ତୁ କାନ୍ଦୁଛୁ। ବଡ ଭାଇ, ବାଟୋଇଟା ବାଟରେ ଚାଲିଲା ଭଳିଆ କେତେ ଥର ଝୁଣ୍ଟେ, କେତେ ଲୁହ ଗଡ଼ାଏ, ସେ କଥା ବାଟୋଇକୁ, ବାଟକୁ ବି ଜଣା ଥାଏ। ଭାଇ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।